एशिया कप ପାଇଁ ଭାରତ ତାର 15 ଜଣିଆ ଦଳ ସୋମବାର ଘୋଷଣା କରିଛି। ପୂର୍ବତନ ଅଧିନାୟକ କୋହଲି ଏବଂ ୱେଷ୍ଟଇଣ୍ଡିଜ୍ ସିରିଜରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲଙ୍କୁ ଏହି 15 ଜଣିଆ ଦଳରେ ସାମିଲ କରାଯାଇଛି। ଏହି 15 ଜଣିଆ ଦଳରେ ଭେଟରାନ୍ ଯଶପ୍ରୀତ ବୁମରାକୁ ଆହତ କାରଣରୁ ସାମିଲ କରାଯାଇ ନାହିଁ। ଏହି ସିରିଜ୍ 27ରୁ ଆରମ୍ଭ ହୋଇ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଚୂଡ଼ାନ୍ତ 15 ଜଣିଆ ଦଳରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର, ଅକ୍ଷର ପଟେଲ ଏବଂ ହ୍ୟାମଷ୍ଟ୍ରିଂ ଏବଂ ବ୍ୟାକ୍ ଇଞ୍ଜରୀ କାରଣରୁ ବାଦ୍ ପଡ଼ିଥିବା ଦୀପକ ଚାହରଙ୍କୁ ବ୍ୟାକ୍ ରିଜର୍ଭ ଖେଳାଳି ଭାବେ ତାଙ୍କୁ ସାମିଲ କରାଯାଇଛି ଏବଂ ଦ୍ରୁତତମ ପେସ୍ ବୋଲର ହର୍ଷଲ ପଟେଲଙ୍କୁ ମଧ୍ୟ 15 ଜଣିଆ ଦଳରେ ସାମିଲ କରାଯାଇ ନାହିଁ। କୋଚ୍ ରାହୁଲ ଦ୍ରାବିଡ଼, କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଚୟନ କମିଟିଙ୍କ ଦ୍ୱାରା 20 ଜଣିଆ ଦଳ ଘୋଷଣା କରାଯାଇଛି। ଆଶା କରାଯାଉଛି ଆଗାମୀ ଟି20 ୱାର୍ଲଡ କପ୍ରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଭାରତ ତାର 4ଟି ସ୍ପିନର ଯଥା ରବିଚନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଯଜୁବେନ୍ଦ୍ର ଚାହଲ ଓ ରବି ବିଶୋଇଙ୍କୁ ସାମିଲ କରିଛି। ଦୁବାଇ ପିଚ୍ ସ୍ଲୋ ଟ୍ରାକ୍ ଥିବାରୁ ଭାରତ ତାର 4ଟି ପେସ୍ ବୋଲରଙ୍କୁ ନେଇଛି ଯଥା ଅଭିଜ୍ଞ ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଅୱେଶ ଖାନ୍, ଅର୍ଶଦୀପ ସିଂ। ସ୍ଥାନ ପାଇଥିବା 15 ଜଣିଆ ଦଳରେ ରୋହିତ ଶର୍ମା କ୍ୟାପ୍ଟେନ୍, କେଏଲ୍ ରାହୁଲ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଦଳରେ ସାମିଲ ପାଇଛନ୍ତି। ବିରାଟ କୋହଲି, ସୂର୍ଯ୍ୟ କୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ଥ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନ, ଯଜୁବେନ୍ଦ୍ର ଚାହଲ, ରବି ବିଶୋଇ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅୱେଶ ଖାନ୍। ଷ୍ଟାଣ୍ଡ ବାଇରେ ଥିବା ପ୍ଲେୟାରମାନେ ହେଲେ ଦୀପକ ଚାହର, ଅକ୍ଷର ପଟେଲ, ଶ୍ରେୟସ ଆୟାର।